इम्प्रूव इंग्लिश सेक्शन को समस्त को वेलकम षष्ठ सप्तम अष्टम पिलांकर आम एसे आप्लिकेसन रईटिंग रोटे भिड देखी तुम्हें से भिड जब देख डिस्क्रिप्शन बॉक्स रे इम्प्रूव इंग्लिश प्लेलिस्टर लिंक दिखाई तापर क्लिक कर सब भिड देखनि सब जगह भिड तुम्हें इम्पोर्टाट आज आम गोटे एसे तुमको देखेदेवि केमी लिखाई तुम्हें से भाई आउ एसे लिख योर स्कूल तापर तुमको तीन टा होमवर्क दिखाई योर मदर योर पेट डग आउ द काउ योर मदर मान तुम माँ योर पेट डग मान तुम पोषा कुकुर आउ द काउ मान आमर गाई से विषय तुम्हें निजे लिख फर्माट देखिए तुमको आगू अच्छी पीडीएफ तो तुम डिस्क्रिप्शन बॉक्स रु डाउनलोड कर पार ताले गोटे एसे देखा योर स्कूल तापर लेटर राइटिंग पत्र लिखन बा चिठी हम जो लिखुचे गोटे सांपल मुझे देखेदेवि राइट ए लेटर टू योर फ्रेंड इनवाइटिंग हिम और हर टू अटेंड योर बर्थडे केमी लिखाई देखेदेवि आ गोटे तुमको होमवर्क दिखाई तार सांपल मुझे केमती लिखा हे राइट ए लेटर टू योर फ्रेंड तुम सांग पाखक तुम्हें गोटे चिठी लिख इनवाइटिंग हिम और हर टू अटेंड द म्यारेज सेरेमनी ऑफ योर सिस्टर तुम भणीर बाहागर निमंत्रण देवाई बुझे सो लेट्स स्टार्ट फास्ट आम एसे देखा देख माई स्कूल एसे दिखाई जो तुम लिख जोड़ा अंडरलाइन हो देख पार ता बदल तुम्हें तुम निजर स्कूल ना हो कि जगह ना हो कि लिख है मुझे पढ़ू तुमको बुझे दूँ तुम्हें लिख द नेम ऑफ माई स्कूल इज ये लिखाई बंधपल्ली नोडाल प्राइमरी स्कूल तुम्हें तुम स्कूल ना लिख तुम स्कूल ना तो तुम स्कूल गेट लिखाई तुम लिखिपर ताल द नेम ऑफ माई स्कूल इज तुम स्कूल ना लिख बुझेगा इट इज इन द विलेज ऑफ बंधपल्ली तुम्हें बंधपल्ली बदल रहा जो गाँव में अच्छी से लिख इट इज इन द विलेज ऑफ जो अच्छी स्कूलटा लिख बंधपल्ली इज लोकेटेड बंधपल्ली बदल तुम स्कूल ना लिख बंधपल्ली इज लोकेटेड स्कूल विलेज नाटा इज लोकेटेड इन द डिस्ट्रिक्ट ऑफ सुंदरगढ़ सुंदरगढ़ जिला ना लिखाई तुम्हें तुम जिला कटक हो कि खोर्धा हो कि नयगढ़ गंजाम कौन लिख देयर आर एट टीचर्स इन माई स्कूल मो स्कूल आठ जन शिक्षक अच्छा तुम्हारे जब बार जन थे कि दस जन थे कि पाँच जन थे लिख एट बदल रे मिस्टर वृंदावन पटेल इज आवर हेडमास्टर तुम हेडमास्टर ना जहाँ लिख कि हेडमिस्ट्रेस लिख मिसेस स्मिता नायक इज आवर क्लास टीचर तुम क्लास टीचर ना लिख सी टीचर्स अस इंग्लीश से तुमको इंग्लीश पढ़ाती कि जियोग्राफी पढ़ाती कि इमेल पढ़ाती लिख बुझेगा लिखिपर तुम्हें आवर स्कूल हाज ए ब्यूटीफुल गार्डन एटा प्राय सब स्कूल गोटे ब्यूटीफुल गार्डन थाए देर इज ए वेल आट द एंड ऑफ द नॉर्थ कॉर्नर माने आमर उत्तर कोण रे आमर गोटे वेल अच्छे गोटे कूँ अच्छी तुम्हें आज जहाँ अच्छी लिखिपर वी स्प्रिंकल वाटर इन आवर गार्डन स्प्रिंकल माने सिंचिबा आम बगीचार पा छिंचुआ पा दौ आई लव माई स्कूल भेरी मच ताल ये माई स्कूलटा समस्ते लिखिदे पार बुझे ताल मुझे तुमको आउ गोटे एसे देखे दूची माई पेडक देखु ब्राकेट देखिए तुम्हें यहाँ लिखिपर पांचटी सेन्टेन्स मिनिमम लिखा चेस्टा कर टीपू दे लिख द नेम ऑफ माई पेडक इज टीपू है इट हाज ए लॉन्ग बॉडी एंड ए बुशी टेल इट्स कलर इज रेड है इट टेक्स मीट एंड मिल्क इट इज वेरी फेथफुल टू मी एटा करदेपर तापर से माई मदर एसे लिखिपर देख मुझे ब्राकेट में किसी वार्ड दिखाई ताको कही ची शून्य स्थान पूरण कर लिख फिल इन द ब्लैंक्स यूजिंग द वर्ड्स फ्रॉम द ब्रैकेट ब्रैकेट रे कौन कौन दे ओडिया माने मुझे कहीदे फूड माने खाद्य स्टडी माने पाठ पढ़ा पाठपढ़ा क्लॉथ्स माने हूँ पोशाक हापी सुखी बा खुशी लव माने भल पाइबा मदर माने माँ हाउस वाइफ गृहिणी साड़ी माने तुम जान साड़ी इयरली माने शीघ्र ताले ये जो दस टी सेन्टेन्स लिखाई ता भितर तुम्हें शून्य स्थान पूरण करके कर जमीक मुझे मिसेस सरस्वती नायक तुम तुम माँ ना माँ का ना लिख ये है मिसेस सरस्वती नायक इज माय मदर सी इज 42 इयर्स ओल्ड तुम्हें जदि 42 बदल आउ तुम माँ का बयस लिखिपर सी इज ए हाउस वाइफ से जड़े गृहिणी सी ऑलवेज वेयर्स साड़ी से सब साड़ी पिंधती सी गेट्स अफ डैश इन द मॉर्निंग सी गेट्स अफ इयरली इन द मॉर्निंग से सका शीघ्र उठती बुझिपार सब प्रेजेन्ट सिंपल टेन्स लिखाई आज जेहेतु मदर माँ सी आम फेमिनाइन आम पढ़े फेमिनाइन भिडियो जो फादर रेमिनाइन होती मदर एम ओ टी एच इ आर तेणु सब से आम प्रोनाउन यूज करे सी प्रोनाउन रिडियो तो रिसेंट अपलोड होमें देखी थो से भिडियो जब देखी प्लेलीस्ट दिखाई तो लिंक डिस्क्रिप्सन में देखी नौ से क्लिक करापर है तुम्हें सी अलवेज वेयर्स सारी सी गेट्स अफ इयरली इन द मर्णिंग
ସି କୁକ୍ସ ଡ୍ୟାସ୍ ଫର୍ ଆର୍ ଫ୍ୟାମିଲି, ସେ କ'ଣ ରୋଷେଇ କରନ୍ତି? ଆ ଭିତରୁ ତୁମେ ଖୋଜିକି କହିଲ ଦେଖିବା, ଗେସ୍ କଲ ପିଲାମାନେ, ସି କୁକ୍ସ କ'ଣ ହେବ? ଫୁଡ଼, ଭେରି ଗୁଡ଼, ସମସ୍ତେ ବହୁତ ଭଲ ପିଲା, ଇଜିଲି କରିଦେବ, ଆକୁ ଖାତାରେ ଗୋଟେ କରିବ, ମାଇ ମଦର ଏସ୍ ଇମ୍ପୋର୍ଟାଣ୍ଟ। ତାପରେ ସି ହେଲ୍ପସ୍ ମି ଇନ୍ ମାଇ ଡ୍ୟାସ୍, ସେ ମୋତେ କେଉଁଥିରେ ସାହାଯ୍ୟ କରନ୍ତି? ହେଲ୍ପ ମାନେ ସାହାଯ୍ୟ କରିବା, ହେଲ୍ପ ହେଇଛି, ଦେଖୁଛ ସି ପାଖରେ ହେଲ୍ପ ହେଇଛି, ମନେ ରଖିବା ପିଲାମାନେ ଏଗୁଡ଼ା ସବୁ ଭୁଲ କରନ୍ତି। ସି ଗେଟ୍ସ ହେବ, ମନେ ରଖିବ, ସି କୁକ୍ସ, କାହିଁକି ନା ଆମେ ପ୍ରେଜେଣ୍ଟ ସିମ୍ପଲ, ଆଗକୁ ଆମେ ଟେନ୍ସ ବିଷୟରେ ପଢ଼ିଲେ ସେ ବିଷୟରେ ଜାଣିବା, ହେଲା। ସି ହେଲ୍ପସ୍ ମି ଇନ୍ ମାଇ ଷ୍ଟଡି, ସି ୱାସେ ସାୱାର କ୍ଲଥେ, ସେ ଆମ ପୋଷାକ ସଫା କରନ୍ତି। ସି ଇଜ୍ ଅଲୱେଜ୍ ହାପି, ସବୁବେଳେ ଖୁସିରେ ଥାନ୍ତି। ଆଇଡ଼ିଆସ୍ ମାଇ ମଦର ଭେରି ମଚ୍, ଆଇ ଲଭ୍ ମାଇ ମଦର ଭେରି ମଚ୍। ତାହେଲେ ଏଇଠୁ ବ୍ରାକେଟ୍ରୁ ୱାର୍ଡ଼ ବାଛିକି ଆମେ ଏଇ ଯେଉଁ 10 ପଏଣ୍ଟ କମ୍ପ୍ଲିଟ୍ କରିପାରିବା। ସେମିତି ଆଉ ଗୋଟେ ଦ କାଓ ଦେଇଛି ଏଠି ମଧ୍ୟ, ଉପରେ ଦେଖୁଛ ଦ କାଓର ରାଇଟ୍ ସାଇଡ଼୍ରେ କିଛି ୱାର୍ଡ଼ ଦିଆହେଇଛି, ଯେମିତିକି ସେଡ଼, କାଫ୍, ଗ୍ରାସ୍, କ୍ରେନ୍, ଫୋର୍, ବିଗ୍, ଲଙ୍ଗ୍, ଜେଣ୍ଟଲ୍, ଡୋମେଷ୍ଟିକ୍, ୱାର୍ଲ୍ଡ, କଲର୍, ନ୍ୟୁଟ୍ରିସିୟସ୍ ଆଉ ହେଲ୍ଦି। ତାହେଲେ ତାର ମାନେ ତୁମେ ଜାଣିଛ, ସେଡ଼ ମାନେ ଗୁହାଳ, କାପ୍ ମାନେ ବାଛୁରୀ, ଗ୍ରାସ୍ ମାନେ ଘାସ, ଗ୍ରେନ୍ ମାନେ ଆମେ କହିପାରିବା ଯେ କ'ଣ ଡାଳପତ୍ର ହଉ କିମ୍ବା ଶସ୍ୟ ହଉ, ଦାନା ହଉ। ଫୋର୍ ମାନେ ଚାରି, ବିଗ୍ ବଡ଼, ଲଙ୍ଗ୍ ମାନେ ଲମ୍ବା, ଜେଣ୍ଟଲ୍ ମାନେ ନମ୍ର ବା ଶାନ୍ତଶିଷ୍ଟ, ଡୋମେଷ୍ଟିକ୍ ଗୃହପାଳିତ, ୱାର୍ଲ୍ଡ ମାନେ ପୃଥିବୀ ବା ବିଶ୍ୱ, କଲର୍ କଲର୍ ମାନେ ହେଉଛି ରଙ୍ଗ, ନ୍ୟୁଟ୍ରିସିୟସ୍ ମାନେ ହେଉଛି ପୁଷ୍ଟିକର, ହେଲ୍ଦି ମାନେ ହେଉଛି ସୁସ୍ଥ ସବଳ ବା ସୁସ୍ଥ ସ୍ୱାସ୍ଥ୍ୟକର, ହେଲା। ତାହେଲେ କରିପାରିବ ତୁମେ ସେଣ୍ଟେନ୍ସ ଗୁଡ଼ାକ, ମୁଁ ଡ୍ୟାସ୍ ଗୁଡ଼ାକ ଦେଇଛି ତା ଦେହରୁ ବାଛିକି ତୁମେ ଖାତାରେ କମ୍ପ୍ଲିଟ୍ କରିପାରିବ। ଦ କାଓ ଇଜ୍ ଏ ଡ୍ୟାସ୍ ଆନିମଲ୍, ଦ କାଓ ଇଜ୍ ଏ ଡୋମେଷ୍ଟିକ୍ ଆନିମଲ୍, ଭେରି ଗୁଡ଼। ଇଟ୍ ଇଜ୍ ଫାଉଣ୍ଡ ଅଲ୍ ଓଭର୍ ଦ ଡ୍ୟାସ୍, ଆମେ ଏହାକୁ ପୃଥିବୀରେ ଚାରିଆଡ଼େ ପାଉ, ତେଣୁ ଇଟ୍ ଇଜ୍ ଫାଉଣ୍ଡ ଆମେ ପାଉ କୁଆଡ଼େ ନା ଅଲ୍ ଓଭର୍ ଦ ୱାର୍ଲ୍ଡ, ହେଲା। ୟୁଜୁଆଲି ଇଟ୍ ଇଜ୍ ହ୍ୱାଇଟ୍, ରେଡ଼୍, ବ୍ଲାକ୍ ଆଣ୍ଡ ବ୍ରାଉନ୍ ଇନ୍ କଲର୍, ସାଧାରଣତଃ ଏହାର ରଙ୍ଗ ଧଳା, ଲାଲ, କଳା ଏବଂ ବ୍ରାଉନ୍, ହେଲା, ମାଟିଆ। ଦ କାଓ ଗିଭ୍ସ ମିଲ୍କ ହ୍ୱିଚ୍ ଇଜ୍ ଭେରି ଡ୍ୟାସ୍ ଆଣ୍ଡ ଡ୍ୟାସ୍, ହ୍ୱିଚ୍ ଇଜ୍ ଭେରି ନ୍ୟୁଟ୍ରିସିୟସ୍ ଆଣ୍ଡ ହେଲ୍ଦି, ଯେଉଁ ଗାଈ କ୍ଷୀର ଦିଏ ସେ କ୍ଷୀରଟା ବହୁତ ନ୍ୟୁଟ୍ରିସିୟସ୍, ସ୍ୱାସ୍ଥ୍ୟକର ବା ପୁଷ୍ଟିକର, ହେଲା, ନ୍ୟୁଟ୍ରିସିୟସ୍ ଆଣ୍ଡ ହେଲ୍ଦି। ଇଟ୍ ଲିଭ୍ସ ଇନ୍ ଏ ଡ୍ୟାସ୍, ସେଇଟା କେଉଁଠି ରହେ? ଦେଖ, ଇଟ୍ ଲିଭ୍ସ ଇନ୍ ଏ କେଉଁଠି, ସେଡ଼, ଗୁହାଳରେ ରହେ। ଇଟ୍ସ ବେବି ଇଜ୍ କଲ୍ଡ, ତାର ବେବିକୁ ଆମେ କ'ଣ କହୁ? ଦେଖ, ଏ ଯେଉଁ ଲେଖା ହେଇଛି ବ୍ରାକେଟ୍ରେ ତାକୁ ଆମେ କହୁଛୁ କାଫ୍, ସି ଏ ଏଲ୍ ଏଫ୍, କାଫ୍, ଏଲ୍ଟା ସାଇଲେଣ୍ଟ ରହିବ, ସି ଏ ଏଲ୍ ଏଫ୍ କାଫ୍, ତାର ପ୍ଲୁରାଲ୍ ଫର୍ମ ସି ଏ ଏଲ୍ ଭି ଏସ୍, କାପ୍ସ। ତାପରେ ଇଟ୍ ଇଟ୍ସ ଡ୍ୟାସ୍ ଆଣ୍ଡ ଡ୍ୟାସ୍, କ'ଣ ଖାଏ? ଦୁଇଟା ଜିନିଷ, ଗ୍ରାସ୍ ଆଉ ଗ୍ରେନ୍, ହେଲା, ଗ୍ରାସ୍ ଆଣ୍ଡ ଗ୍ରେନ୍ ଲେଖିବା ଡ୍ୟାସ୍ରେ। ଇଟ୍ ହାଜ୍ ଡ୍ୟାସ୍ ଲେଗ୍ସ ଆଣ୍ଡ ଏ ଡ୍ୟାସ୍ ବଡି, ତାର କେତେଟା ଗୋଡ଼ ଥାଏ ଗାଈର? ଦୁଇଟା ନା ତିନିଟା ନା ଚାରିଟା? ଫୋର୍ ଲେଗ୍ସ, ହେଲା, ଆଣ୍ଡ ଏ ଲଙ୍ଗ୍ ବଡି, ହେଲା, ଆଣ୍ଡ ଏ ଲଙ୍ଗ୍ ବଡି କରିପାରିବ। ଇଟ୍ ହାଜ୍ ଡ୍ୟାସ୍ ଟେଲ୍, ଇଟ୍ ହାଜ୍ ଏ ଲଙ୍ଗ୍ ଟେଲ୍, ସରି, ଫାର୍ଷ୍ଟ ହେବ ଇଟ୍ ହାଜ୍ ଫୋର୍ ଲେଗ୍ସ ଆଣ୍ଡ ଏ ବିଗ୍ ବଡି, ହେଲା, 8 ନମ୍ବରଟା, ଇଟ୍ ହାଜ୍ ଫୋର୍ ଲେଗ୍ସ ଆଣ୍ଡ ଏ ବିଗ୍ ବଡି। ତାପରେ 9 ନମ୍ବର, ଇଟ୍ ହାଜ୍ ଏ ଲଙ୍ଗ୍ ଟେଲ୍, ତ କାଓ ଇଜ୍ ଭେରି ଜେଣ୍ଟଲ୍, ବହୁତ ନମ୍ର ଗାଈ, ହେଲା। ତାପରେ ଆମେ ଲେଟର୍ ରାଇଟିଂ ଦେଖ, ଗୋଟେ ଦେଇଛି ସାମ୍ପଲ୍ ଦେଖିବା, ଆଉ ଯେଉଁ ତୁମକୁ 3 ଦେଲି ଏସେ ତାକୁ ଖାତାରେ ତୁମେ କରିବ, ଯେମିତିକି ମାଇ ପେଡଗ୍, ଆଉ ଗୋଟେ ହେଲା ମାଇ ସ୍କୁଲ୍, ଆଉ ହେଉଛି ମାଇ ମଦର, ଦ କାଓ କରିପାରିବ। ତେମାନେ ଗୋଟେ ଲେଟର୍ ରାଇଟିଂ ଫର୍ମାଟ୍ ଆମେ ଦେଖିବା, ପିଲାମାନେ ତୁମର ଏକ୍ଜାମ୍ରେ ଲେଟର୍ ରାଇଟିଂ ବା ପତ୍ର ଲିଖନ ଆସେ ଇଂଲିଶ୍ରେ, ତାହେଲେ ଆମେ ଫର୍ମାଟ୍ଟା ଜାଣିବା, କେମିତି ଛୋଟ ଛୋଟ ବାକ୍ୟ କରି ଲେଖା ହେଇଛି ତାକୁ ଆମେ ଦେଖିବା, ଲେଖିପାରିବା ଇଜିରେ, ହେଲା। ଦେଇଛି ରାଇଟ୍ ଏ ଲେଟର୍ ଟୁ ୟୋର୍ ଫ୍ରେଣ୍ଡ, ତୁମ ସାଙ୍ଗ ପାଖକୁ ଗୋଟେ ଲେଟର୍ ଲେଖିବ, ଇନ୍ଭାଇଟିଂ ହିମ୍ ଅର୍ ହର୍ ଟୁ ଆଟେଣ୍ଡ ୟୋର୍ ବର୍ଥଡେ, ତୁମର ବାର୍ଥଡେ ମାନେ ଜନ୍ମଦିନକୁ ତାଙ୍କୁ ନିମନ୍ତ୍ରଣ କରିବ, ସେ ଆସିବେ। ରାଇଟ୍ ସାଇଡ଼୍ରେ, ସରି, ଆମର ଲେଫ୍ଟ ସାଇଡ଼୍ରେ ଦେଖ ଲେଖା ହେଇଛି, ତୁମେ ରାଇଟ୍ ସାଇଡ଼୍ରେ ବି ଲେଖିପାରିବ, ଯେମିତି ହେଇଛି ଦେଉଳି, ସଦର, କଟକ, 754112, ତୁମେ ସେମିତି ତୁମ ଆଡ୍ରେସ୍, ଡିଷ୍ଟ୍ରିକ୍ଟ ଲେଖିବ। ତାପରେ ଡେଟ୍ ପଡ଼ିଲା ତା ତଳେ, ତାପରେ ଡିଅର୍ ସୌମ୍ୟ, ତୁମ ସାଙ୍ଗ ନାଁ ଲେଖା ହେଇଛି, ତୁମେ ତୁମ ସାଙ୍ଗ ନାଁ ଲେଖିବ। ହୋପ୍ ୟୁ ଆର୍ ଡୁଇଂ ଫାଇନ୍, ମାନେ ଆଶା କରୁଛି ତୁମେ ଭଲ ଅଛ। ହାଉ ଇଜ୍ ଏଭ୍ରିଥିଙ୍ଗ, ଖବର କ'ଣ ବା ସବୁ କେମିତି ଚାଲିଛି ତୁମର ସିଆଡ଼େ? ହୋପ୍ ୟୁ ଆର୍ ଡୁଇଂ ଫାଇନ୍, ହାଉ ଇଜ୍ ଏଭ୍ରିଥିଙ୍ଗ, ସବୁ କିଛି କେମିତି ଅଛି? ଆଇ ହୋପ୍ ୟୁ ରିମେମ୍ବର ଦ୍ୟାଟ୍ ମାଇ ବାର୍ଥଡେ ଫଲ୍ସ ଦିସ୍ ମନ୍ଥ, ଆଇ ହୋପ୍ ମାନେ ମୁଁ ଆଶା କରେ ଯେ ତୁମେ ମନେ ରଖିଥିବ, ୟୁ ରିମେମ୍ବର ଦ୍ୟାଟ୍ ଯେ ମାଇ ବାର୍ଥଡେ ମୋର ଜନ୍ମଦିନ ଫଲ୍ସ ଦିସ୍ ମନ୍ଥ ଏହି ମାସରେ ପଡ଼େ। ସୋ ଆର୍ ୟୁ କମିଂ ଅନ୍ ଦ 27th, ତେଣୁ ଆମେ ଜାଣିଲେ ତ ଜନ୍ମଦିନ କେବେ 27th, ଆର୍ ୟୁ କମିଂ, ତୁମେ ଆସୁଛ ତ 27th, ଆର୍ ୟୁ କମିଂ ଅନ୍ ଦ 27th, ୱି ଆର୍ ପ୍ଲାନିଂ ଏ ଗ୍ରାଣ୍ଡ ପାର୍ଟି, ଆମେ ଗୋଟେ ବଡ଼ ପାର୍ଟି ଆୟୋଜନ କରୁଛେ ଅନ୍ ଦ ଅକେଜନ୍, ଏହି ଉତ୍ସବ ପାଇଁ। ଡୋଣ୍ଟ ମିସ୍ ଦିସ୍ ଟାଇମ୍ ଟୁ, ଏଥର ଯେମିତି ଆଉ ମିସ୍ ନ ହୁଏ। ତାହେଲେ ୟୋର୍ ଫ୍ରେଣ୍ଡ ରମେଶ, ସେଠି ତୁମ ନାଁ ଲେଖିବ, ହେଲା, ତୁମ ସାଙ୍ଗ ନାଁ ଉପରେ ଲେଖା ହେଇଛି, ଲେଖିଲ, ବୁଝିହେଲା, ଏଇଟାକୁ ଆଉ ଟିକେ ପଢ଼ିଦେବ, ଡିସ୍କ୍ରିପ୍ସନ୍ ବକ୍ସ, ଡିସ୍କ୍ରିପ୍ସନ୍ରେ PDFର ଲିଙ୍କ୍ ଦିଆହେଇଛି, ତାକୁ ନୋଟ୍ କରିବ, ଭେରି ଭେରି ଇମ୍ପୋର୍ଟାଣ୍ଟ ଫର୍ମାଟ୍ ଗୁଡ଼ାକ ତୁମ ପାଇଁ ଦିଆହେଇଛି, ଦେଖିଲ ଲେଟର୍ ରାଇଟିଂ। ତାପରେ ଆମେ
ଏଇଟାକୁ ବାରମ୍ବାର ପଢ଼ିକି ମନେ ରଖିବା। ଆଉ ଗୋଟେ ହୋମୱାର୍କ ଦିଆଯାଇଛି, ମୁଁ କେମିତି ହେବ ତା ଆନ୍ସର୍ ବି ଲେଖିଦେଇଛି ଟେବୁଲରେ, ତୁମେ ବାଛିକି ବସେଇବ। ରାଇଟ୍ ଏ ଲେଟର୍ ଟୁ ୟୋର୍ ଫ୍ରେଣ୍ଡ ଇନଭାଇଟିଂ ହିମ୍ ଅର୍ ହର୍ ଫର୍ ୟୋର୍ ସିଷ୍ଟର୍ସ ମ୍ୟାରେଜ। ତାହେଲେ ଦେଖ, ଆମେ ଆନ୍ସର୍ ଲେଖିବା ସେମିତି, ଉପରେ ପ୍ଲେସ୍ ରହିଲା, ତା'ପରେ ଡେଟ୍, ଶ୍ରୀରାମ ଦଧିହମପୁର କଟକ May 28, 2020। ବୁଝିହେଲା ପିଲାମାନେ, ତୁମେ ତୁମର ଆଡ୍ରେସ୍ ଲେଖିବ। କାହିଁକି ଆମେ ଲେଖୁଛେ ଏଇଟା ନା, ରାଇଟ୍ ଏ ଲେଟର୍ ଟୁ ୟୋର୍ ଫ୍ରେଣ୍ଡ, କାହା ପାଖକୁ ଲେଖା ହେବ, ଆମର ବା ତୁମର ସାଙ୍ଗ ପାଖକୁ ତୁମେ ଲେଖିବ। ଇନଭାଇଟିଂ ହିମ୍ ଅର୍ ହର୍, ଯଦି ପୁଅ ପିଲା ତାକୁ ଆମେ ଇନଭାଇଟିଂ ହିମ୍, ଝିଅ ପିଲା ଥିଲେ ହର୍, ତାକୁ ଆମେ ନିମନ୍ତ୍ରଣ କରିବା ଫର୍ ୟୋର୍ ସିଷ୍ଟର୍ସ ମ୍ୟାରେଜ। ତୁମ ଭଉଣୀର ବାହାଘର ହେଉଛି, ସେ ଆସିବ, ଦୂରରେ ଅଛି, ତା ପାଇଁ ଆମେ ଲେଖିବା। ଲେଖିଲେ ଦେଖ, ଉପରେ ପ୍ଲେସ୍ ଡେଟ୍ ରହିଲା, ତା'ପରେ ମାଇ ଡିଅର୍ ତୁମ ସାଙ୍ଗ ନାଁ ଲେଖିବ। ଆଇ ଆମ୍ ଡ୍ୟାସ୍ ଟୁ ଇନଫର୍ମ ୟୁ ଦ୍ୟାଟ୍ ମାଇ ସିଷ୍ଟର୍ସ ମ୍ୟାରେଜ୍ ହାଜ୍ ବିନ୍ ଫିକ୍ସଡ୍ ଆଣ୍ଡ ଇଜ୍ ସିଡ୍ୟୁଲ୍ ଟୁ ଟେକ୍ ପ୍ଲେସ୍ ଅନ୍ ଡ୍ୟାସ୍। ଲେଖିବା ଆଇ ଆମ୍ ଡ୍ୟାସ୍ ଟୁ ଇନଫର୍ମ ୟୁ, ଆଇ ଆମ୍ ପ୍ଲିଜ୍ଡ, ମୁଁ ବହୁତ ଖୁସି। ହେଲା, ସେଥିରୁ ଖୋଜିକି ଲେଖିବ, ଦେଖୁଛ ଏ ଟେବୁଲ୍ରେ ଦିଆହେଇଛି ବକ୍ସରେ। ମୁଁ ବହୁତ ଖୁସି ଯେ ତୁମକୁ ଇନଫର୍ମ କରିକି ଦ୍ୟାଟ୍ ମାଇ ସିଷ୍ଟର୍ସ ମ୍ୟାରେଜ୍ ହାଜ୍ ବିନ୍ ଫିକ୍ସଡ୍, ମୋ ଭଉଣୀର ବାହାଘର ଫିକ୍ସ ହେଇଯାଇଛି, ହାଜ୍ ବିନ୍ ଫିକ୍ସଡ୍ ଡ୍ୟାସ୍ ସରି ଫିକ୍ସଡ୍ ଆଣ୍ଡ ଇଜ୍ ସିଡ୍ୟୁଲ୍ ଟୁ ଟେକ୍ ପ୍ଲେସ୍ ଅନ୍ ଡ୍ୟାସ୍। ତା'ପରେ ଡେଟ୍ ଲେଖା ହେବ କେଉଁ ଦିନ, ହେଲା, ଗୋଟେ ତାରିଖ ତୁମେ ଲେଖିବ, ଏଠି ଦେଇଛି ତୁମ ତାରିଖ, ସେଠି ବସେଇଦେବା। ଦିସ୍ ଇଜ୍ ଆନ୍ ଆଡ଼ଭାନ୍ସ ଡ୍ୟାସ୍ ଟୁ ୟୁ, ଆଡ଼ଭାନ୍ସ ଇନଭାଇଟେସନ୍, ସରି ଆଡ଼ଭାନ୍ସ ଇନଫର୍ମେସନ୍। ହେଲା, ଆଡ଼ଭାନ୍ସ ଇନଫର୍ମେସନ୍, ଆଡ଼ଭାନ୍ସ ମାନେ ଆଗତରା। ହେଲା, ମୁଁ ତୁମକୁ ଆଗତରିଆ ବା ପୂର୍ବରୁ ତୁମକୁ ଇନଫର୍ମେସନ୍ ଦେଉଛି। ଏ ଫର୍ମାଲ୍ ଡ୍ୟାସ୍ କାର୍ଡ ଇଜ୍ ବିଙ୍ଗ୍ ସେଣ୍ଡ ଟୁ ୟୁ ସେପାରେଟ୍ଲି, ସେପାରେଟ୍ଲି ମାନେ ଅଲଗା, ତୁମକୁ ଗୋଟେ ସ୍ୱତନ୍ତ୍ର ଇନଭାଇଟେସନ୍ କାର୍ଡ଼ ଫର୍ମାଲ୍ ଦିଆଯିବ। ତେଣୁ ଆଇ ଫର୍ମାଲ୍ ଇନଭାଇଟେସନ୍ କାର୍ଡ଼ ଇଜ୍ ବିଙ୍ଗ୍ ସେଣ୍ଡ ଟୁ ୟୁ ସେପାରେଟ୍ଲି। ବୁଝିପାରୁଛ ପିଲାମାନେ, ଆଇ ଉଡ୍ ରିକ୍ୱେଷ୍ଟ ୟୁ ଟୁ ଡ୍ୟାସ୍ ଦ ଡ୍ୟାସ୍ ଆଇ ଉଡ୍ ରିକ୍ୱେଷ୍ଟ ୟୁ ଟୁ ଆଟେଣ୍ଡ ଦ ରିସେପ୍ସନ୍ ଆଣ୍ଡ ମ୍ୟାରେଜ୍ ସେରିମୋନି ଏଲଙ୍ଗ୍ ୱିଥ୍ ୟୋର୍ ପ୍ୟାରେଣ୍ଟସ୍, ୟୋର୍ ଲଭିଙ୍ଗଲି ଡ୍ୟାସ୍ ଦିଆଯାଇଛି, ତୁମ ନାଁ ଲେଖିବ। ବୁଝିହେଲା, ତାହେଲେ ଆମେ ଦୁଇଟା ଆପ୍ଲିକେସନ୍ ଏଇଟା କରିଦେବା, ତାର ଆନ୍ସର୍ ମୁଁ ଦେଖାଇ ଦେଉଛି। ସରି, ଦୁଇଟା ଲେଟର୍, ଏଠି ଏସ୍ଏର ମାଇ ମଦର୍ର ଆନ୍ସର୍ ଦେଖାହେଲା, ତା'ପରେ ତୁମର ଦ କାଓ, ହେଲା, ଆଉ ତ ଏଇଟା ମୁଁ ତୁମେ କହିଦେଲି, ତୁମେ ଏଇଟା କରିଦେବ ଲେଟର୍ଟା। ବୁଝିହେଲା, ଆଉ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ଆମେ ଏଠି କ'ଣ କ'ଣ ଶିଖିଲେ, ତାହେଲେ ଆମେ ଏଠି ତିନୋଟି ସରି ଚାରୋଟି ଏସ୍ଏ ଶିଖିଲେ, ୟୋର୍ ମଦର୍, ୟୋର୍ ସ୍କୁଲ୍, ୟୋର୍ ପେଡ଼ଗ୍, ଦ କାଓ, ତା ସହିତ ଦୁଇଟି ଲେଟର୍ ଆମେ ଶିଖିଲେ। ହେଲା, ମୁଁ ଭାବୁଛି ଭିଡ଼ିଓ ତୁମକୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓକୁ ସମସ୍ତେ ସେୟାର କରିବା ନିଜ ସାଙ୍ଗମାନଙ୍କ ସହିତ। ଏମିତି ଭିଡ଼ିଓ ଯଦି ଚାହୁଁଛ ସବୁବେଳେ ଦେଖିବା ପାଇଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପ୍ଲେଲିଷ୍ଟ ସବୁ ଭିଡ଼ିଓ ଦେଖ, ପ୍ଲେଲିଷ୍ଟର ଲିଙ୍କ ଡିସ୍କ୍ରିପ୍ସନ୍ ବକ୍ସରେ ଦିଆହେଇଛି, ଆଉ PDF ଡାଉନଲୋଡ଼ କରି ପଢ଼। ଥ୍ୟାଙ୍କ ୟୁ।